ଏହି ମନ୍ଦିରରେ ମାଙ୍କୁ ସ୍ୱତନ୍ତ୍ର ରୂପେ ଦର୍ଶନ କରି ମୁଁ ତ ପୁରା ଧନ୍ୟ ହୋଇଗଲି। ତ ଆଜି ଆମେ ଆସିଥିଲେ ତାଳଚେର, ଆଉ ରାସ୍ତାରେ ଗଲାବେଳେ ପଡ଼ିଥିଲା କୋଇଲା ଖଣି। ଯେଉଁ କୋଇଲା ଖଣି କଥା ମୁଁ ଦିନେ ବହିରେ ପଢ଼ିଥିଲି, ଆଜି ତା ଆଖି ସାମ୍ନାରେ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ। କାରଣ ସେ ଏତେ ବଡ଼ କୋଇଲା ଖଣି ଥିଲା ଯେ ଆଖି ହିଁ ପାଉନଥିଲା। ଆମ ଗାଡ଼ି ଯାଇ ପହଞ୍ଚିଥିଲା ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ, ଆଉ ଠିକ୍ ସନ୍ଧ୍ୟା ସମୟରେ। ଆଉ ସେଠିକାର ସନ୍ଧ୍ୟା ବହୁତ ସୁନ୍ଦର ଥିଲା। ସନ୍ଧ୍ୟା ଯେତିକି ସୁନ୍ଦର ଥିଲା, ମନ୍ଦିର ମଧ୍ୟ ସେତିକି ସୁନ୍ଦର ଦେଖାହେଉଥିଲା। ଆମେ ଯାଇଥିଲେ ମନ୍ଦିର ଭିତରକୁ, ଆଉ ସନ୍ଧ୍ୟା ସମୟରେ ଆଳତି ହେବ ବୋଲି ଆମେ ଠିକ୍ ସେଇ ସମୟକୁ ଅପେକ୍ଷା କରିଥିଲେ। କାହିଁକି ନା ଲୋକ କଥା ଆମେ ଶୁଣିଥିଲେ ସେହି ସମୟରେ ମା ପ୍ରତ୍ୟକ୍ଷ ରୂପେ ଦର୍ଶନ କରିଥାନ୍ତି। ଆଉ ସେଠିକାର ଆଳତି ହେବା ସମୟରେ ସମସ୍ତ ଲାଇଟ୍ ବନ୍ଦ ହୋଇଥାଏ। ପ୍ରଥମେ ଝୁଣାରେ, ତାପରେ ନିଆଁରେ ଆଳତି ହୋଇଥାଏ। ତ ଚାଲନ୍ତି, ମୁଁ ଆଜି ଆପଣଙ୍କୁ ଆଳତି ଦର୍ଶନ କରାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। ଜୟ ମା ହିଙ୍ଗୁଳା।